ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ। ଏଠି ମୋର ଖାଲି ପେଟରେ ମେଡ଼ିସିନ ଖାଇଦେଇ ମୁଁ ଟିକେ ଜୁସ୍ ପିଇ ଦେଇକି ବାହାରି ପଡ଼ିଥିଲି, ମାନେ ଇଏସ୍ଆଇ ହସ୍ପିଟାଲ, ମୋତେ ଫିଟନେସ୍ ଆଣିବାର ଅଛି ଆଜି। ତାପରେ ମୁଁ ମୋ ଧନକୁ ନେଇକି ଚାଲିଲି ଇଏସ୍ଆଇ ହସ୍ପିଟାଲ। ଆସିକି ଏଠି ମୁଁ ଇଏସ୍ଆଇ ହସ୍ପିଟାଲରେ ପହଞ୍ଚି ଯାଇଛି। ଇଏସ୍ଆଇ ହସ୍ପିଟାଲରେ ପହଞ୍ଚି ପରିଲା ପରେ ମୋତେ ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିଲା। ଟିକେଟ୍ କାଟିକି ମୁଁ ୱେଟ୍ କଲି ଡକ୍ଟରଙ୍କ ଠାରୁ ଫିଟନେସ୍ ଆଣିବା ପାଇଁ। କିନ୍ତୁ ଗଲା ପରେ ଡକ୍ଟର ମୋତେ 20 ରିପୋର୍ଟ ଲେଖିଦେଲେ, 7 ଡେଜ୍ ପାଇଁ ପୁଣି ଛୁଟି ଦେଇଦେଲେ, କାରଣ ମୋ ଦେହ ଭଲ ହେଇନି। ମୋତେ ଅଲ୍ଟ୍ରାସାଉଣ୍ଡ ପାଇଁ ଗୋଟେ ଜାଗାକୁ ପଠେଇଲେ, ସେଇଟା ତ ପାଇଲିନି, କିନ୍ତୁ କେଉଁ ମନ୍ଦିର ଜାଣିନି, ଏଠି ପହଞ୍ଚିଗଲି। ତାପରେ ମୁଁ ଆସିକି ପହଞ୍ଚିଗଲି ଆମ ଅଫିସରେ। ଅଫିସରେ ପହଞ୍ଚିଲା ପରେ ଏତେ ଜୋରସେ ଭୋକ ଲାଗୁଥିଲା, ମୋ ସାଙ୍ଗ ମୋ ପାଇଁ ଖାଇବା ନେଇ ଆସିଥିଲା। ଖାଇସାରିଲା ପରେ ଅଫିସରେ ଦେଖା କରିକି ପୁଣି ବାହାରିଲି ସମ୍, କାରଣ ମୋତେ ବାହାରୁ ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ସମ୍ ଗଲା ବାଟରେ ଖରା, ତାପରେ ଇଏ ଭୁବନେଶ୍ୱର ଟ୍ରାଫିକ୍, ଏତେ ବିରକ୍ତି ଲାଗୁଥାଏ। ପୁଣି ଏଠି ଗୋଟେ ଲମ୍ବା ଲାଇନ୍। ଯେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ଗଲି, ମୋ ମୁହଁଟା ପୁରା ଶୁଖି ଯାଇଥିଲା, କାରଣ ମୋତେ ଡର ବି ଲାଗୁଥିଲା ବହୁତ। କିନ୍ତୁ ଅଲ୍ଟ୍ରାସାଉଣ୍ଡ ହେଲାନି। ଏଠି ଆସିଲା ପରେ ମୁଁ ବାଟରୁ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି ମାଆଙ୍କର ମୋର। ଏଠୁ ଆସିଲା ପରେ ବାଟରେ ଟିକେ ସମୋସା ବି ନେଇ ଆସିଥିଲି। ତ ବେଶ ବଢ଼ିଆ କଥା ହେଉଛି, ମୁଁ ଆଜି ଅଫିସରୁ ଆସିଲା ବେଳେ ଦେଖିଲି ଏଠି ଆମ ଅଫିସ୍ ପାଖରେ ବିକ୍ରି ହେଉଥିଲା କୁର୍ତ୍ତି 200 ଟଙ୍କା ଲେଖା, ପୁଣି ସମ୍ବଲପୁରୀ କୁର୍ତ୍ତି। ସମ୍ବଲପୁରୀ ଜିନିଷ କେଉଁଠି 200 ଟଙ୍କାରେ ମିଳୁଛି? ମୋତେ ଏତେ ବଢ଼ିଆ ଲାଗିଲା, ତ ମୁଁ ତିନିଟା କୁର୍ତ୍ତି ଏକା ସାଙ୍ଗରେ ଧରିକି ପଳେଇ ଆସିଲି। ମୋ ମାଆଙ୍କୁ ବି ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଏଠି ଟିକେ ସମୋସା ଚା ଖାଇ ଦେଇଥିଲି। ତାପରେ ଡିନରରେ ଆମର ହେଇଥିଲା ମାଛ ତରକାରୀ, ଭାତ, ରୁଟି ବି ହେଇଥିଲା, ମୁଁ ଭାତ ଯୋଡ଼େ ଖାଇଥିଲି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ରହିଲି, ଜୟ